ଆଜି ହେଉଛି ଶାମ୍ବର ଦଶମୀ। ସବୁ ଓଡ଼ିଆଙ୍କର ଏଇଟା ପ୍ରିୟ ପର୍ବ। କାହିଁକିନା ଶାମ୍ବର ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ବାଇଗଣ ପତ୍ରରେ ତାକୁ ବଢ଼ାଯାଏ ଆଉ ସୁନ୍ଦର ଭାବରେ ଠାକୁରଙ୍କୁ ଅର୍ପଣ କରାଯାଏ। କାହିଁକିନା ଏଇ ପୂଜାଟା ପିଲାମାନଙ୍କ ପାଇଁକା ମା ମାନେ କରିଥାନ୍ତି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁକା। ତ ଯେହେତୁ ଏଇ ପୂଜାଟା ହେଉଛି ତ ଘରେ ତ ନିହାତି ଭାବରେ ପିଠାପଣା ବନାଯିବ। କ୍ଷୀରି ସାଙ୍ଗକୁ ଡାଲମା ଥିଲା ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠା ଥିଲା। ଚକୁଳି ପିଠା ମଧ୍ୟ ଥିଲା। ଏଠି ବନାଯାଉଛି ଛୁଞ୍ଚି ପତ୍ର ପିଠା, ଯେଉଁଟା ଦେଖିବାକୁ ଟିକେ କଷ୍ଟ ଲାଗୁଥିବ କିନ୍ତୁ ବନେଇବାକୁ ବହୁତ ସହଜ। କାହିଁକି ନା ଏଇଟାକୁ ସୁନ୍ଦର ଭାବରେ ବନେଇ ଜାଣିଲେ ବହୁତ ଭଲ ଭାବରେ ବନିଯିବ। ତ ଏଇଟା ପରେ ବରା ବନାଗଲା। ଏମିତି ବହୁତ ପ୍ରକାରର ପିଠା ବନାଯାଇଥିଲା। ତାପରେ ମା ଚିତା ପକେଇକି ସେଠି ଠାକୁରଙ୍କୁ ବାଇଗଣ ପତ୍ରରେ ବାଢ଼ି ଦେଲେ ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ। ତା ସହିତ ବଜାରରୁ ଆସିଥିଲା ଜିଲାପି, ରସଗୋଲା, ଆହୁରି କେତେ କ'ଣ। ଆହୁରି ମଧ୍ୟ ମା ମକର ଚାଉଳ ଘରେ ବନେଇଥିଲେ, ତାକୁ ମଧ୍ୟ ବାଢ଼ିଥିଲେ। ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କରିଥିଲେ ଆଉ ସବୁ ବାଇଗଣ ପତ୍ରରୁ କିଛି କିଛି ଚଣ୍ଡ କାଢ଼ିକି ଠାକୁରଙ୍କୁ ଅର୍ପଣ କରିଥିଲେ। ତାପରେ ଛୋଟ ଛୋଟ ପିଲାମାନେ ଆସିକି ଘରେ ଏଇସବୁ ଖାଇଥିଲେ ଆଉ ଏନ୍ଜୟ କରିକି ଯାଇଥିଲେ। ଆପଣମାନେ କେମିତି ସେଲିବ୍ରେଟ୍ କଲେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।